परिचय देबे। ମୁଁ ଓଡ଼ିଶା ରାଜସ୍ୱ ଅମଳ ସଂଘ କଟକ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ଜେନା। कौन कहबे आज कौन पे धारणा बस ଆମର ସରକାରଙ୍କ ପାଖରେ 10 ଗୋଟି ନ୍ୟାଯ୍ୟ ଦାବି ଥିଲା ରାଜସ୍ୱ ଅମଳ ସଂଘ ଓଡ଼ିଶା ତରଫରୁ, ଯାହାକି ଆମେ ପ୍ରଥମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ ଜୁଲାଇ ମାସରେ ଏବଂ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆମର ଦାବିକି ପୂରଣ କରୁନାହାନ୍ତି। ଆମେ ସମାନ କାମକୁ ସମାନ ଦରମା ଯେଉଁ ଆମର ଅଛି ସେକ୍ରେଟେରିଏଟ୍ରେ ଯେଉଁମାନେ ଅଛନ୍ତି ଆମରି ଲେବୁଲ୍ର ଗ୍ରାଜୁଏସନ୍ କରିଥିବା ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ସେମାନେ 9342 ଗ୍ରେଡ୍ ପେ ପାଇବା ସ୍ଥଳେ ଆମେମାନେ ଗ୍ରାସରୁଟ୍ ଲେବୁଲ୍ରେ ଲୋକମାନଙ୍କର ସମସ୍ତ କାମ ସରକାରଙ୍କର ସମସ୍ତ କାମ ଆମେ ଏଠି ପାଳନ କରୁଛୁ ଏବଂ ଲୋକମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚଉଛୁ। ଯେତେ ହିତାଧିକାରୀ ଅଛନ୍ତି ଆମର ଏଇ ତହସିଲ ବ୍ଲକ ଏବଂ ସବ୍ କଲେକ୍ଟର ଅଫିସ୍ ICDS ମାଧ୍ୟମରେ ହିଁ ତାଙ୍କର ସବୁ କାର୍ଯ୍ୟ ସାଧନ ହୋଇଥାଏ, କିନ୍ତୁ ସରକାର ଆମ ପ୍ରତି ଅମାର୍ତିକ ମନୋଭାବ ପୋଷଣ କରୁଛନ୍ତି। ଆମର ଆଶା ଅଛି ଯେ କିଭଳି ଭାବେ ଆମ କଥା ସରକାର ଶୁଣିବେ, ସେଥିପାଇଁ ଆମେ ଏଇ ସମୂହ ସ୍ଫୂର୍ତ୍ତି ଆନ୍ଦୋଳନ ଏବେ ଜାରି ଅଛି। ରାଜ୍ୟର ସବୁଆଡ଼େ ଯେତେ ଆମର ବ୍ଲକ ତହସିଲ ICDS ଏବଂ ସବ୍ କଲେକ୍ଟର ଅଫିସ୍ ଅଛି ଏବେ ଜାରି ଅଛି ଏଇ ଆନ୍ଦୋଳନ। आगु जदि दाबी पूरण न होय आगु कौन पदक्षेप रहे संघर ଯଦି ଆମର ଏଇ ଦାବି ଯଦି ପୂରଣ ନ ହୁଏ ତାହେଲେ ଆମେ ନିଶ୍ଚିନ୍ତ ଭାବେ ଆମର ତ ଆଶା ଅଛି ସରକାର ଆମର ଏ ଦାବି ପୂରଣ କରିବେ, କାରଣ ଯେହେତୁ ସରକାରଙ୍କର ସମସ୍ତ ଯୋଜନାର ସଫଳ ରୂପାୟନ ଆମମାନଙ୍କ ମାଧ୍ୟମରେ ହେଉଛି ଏବଂ ବାତ୍ୟା ବନ୍ୟା ମରୁଡ଼ି ଦୁର୍ବିପାକ ବେଳରେ ଆମେମାନେ ହିଁ ସରକାରଙ୍କର ମେରୁଦଣ୍ଡ ଭାବେ ଲୋକମାନଙ୍କ ପାଖରେ ଯିଏ ଶେଷ ପର୍ଯ୍ୟାୟରେ ଯେଉଁ ଲୋକଟି ଠିଆ ହେଇଛି ତା ପାଖରେ ଆମେ ସରକାରଙ୍କର ପ୍ରତିନିଧି ହିସାବରେ ଠିଆ ହେଉଛୁ। ତେଣୁ ଆମର ନିଶ୍ଚିତ ଆଶା ଅଛି ସରକାର ଦାବି ପୂରଣ କରିବେ, ହୁଏତ ଟିକେ ସମୟ ଲାଗିପାରେ, ସରକାର ଆମ ବୁଝିବାକୁ ଟିକେ ସମୟ ନେଇପାରନ୍ତି, କିନ୍ତୁ ଆମର ଆଶା ଅଛି ସରକାର ଆମର ଦାବି ନିଶ୍ଚିତ ପୂରଣ କରିବେ।